ନାଇଁ ଏପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲର ଇଣ୍ଡିଆଙ୍କ ଠୁ କୌଣସି କମ୍ୟୁନିକେସନ୍ ପାଇନୁ। ହଁ, ସେ ଯାହା ଗାଇଡ଼ଲାଇନ୍ସ ଦେବେ ସେହି ଅନୁସାରେ ଆମେ ପ୍ରୋସିଡ୍ କରିବୁ। ଭ୍ୟାକ୍ସିନ୍ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, କେମିତି ଦିଆଯିବ, ଆକର୍ଡ଼ିଙ୍ଗଲି ଆମେ କରିବୁ। ହଁ, ନାଇଁ ଯେତେବେଳେ ମାର୍କେଟକୁ ଆସିବ ସେତେବେଳେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ ସେଟାକୁ ଆମେ ବି ଦେଖିବୁ। ହଁ, ନାଇଁ ଟଙ୍କା ତ ସେଆଡ଼ୁ ଫିକ୍ସ ହେଇକରି ଆସିଥିବ, MRP ଯାହା ଥିବ, ବାକି ଆଉ ଯାହା ଅଧିକା ସେମାନେ ଦେବେ ଇନ୍ସଟ୍ରକ୍ସନ୍ସ ଡ୍ରଗ୍ କଣ୍ଟ୍ରୋଲର ଇଣ୍ଡିଆ, ସେ ଅନୁସାରେ ଆମେ ପ୍ରୋସିଡ୍ କରିବୁ। ହଁ, ନାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ରାଜ୍ୟ ସରକାର ସେ ତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ। ଭ୍ୟାକ୍ସିନ୍ ଆସିଲେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ତିଆରି ହେଇଛି ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆମ ରୁଲ୍ଟା ଆସିବ ଯେତେବେଳେ ଭ୍ୟାକ୍ସିନ୍ଟା ମାର୍କେଟକୁ ଆସିବ ସେଲ୍ ପାଇଁ, ସେତେବେଳେ ଆମ ରୁଲ୍ଟା ଆସିବ। କୌଣସି କୌଣସି କମ୍ୟୁନିକେସନ୍ ଆମେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇନୁ। ହଁ, ଆକର୍ଡ଼ିଙ୍ଗଲି ଆମେ ପ୍ରୋସିଡ୍ କରିବୁ। ହଁ, ଡିଷ୍ଟ୍ରିବ୍ୟୁସନ୍ କରିବା ଡିପେଣ୍ଡ କରୁଛି କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଗାଇଡ଼ଲାଇନ୍ସ ଦେଉଛି। କିଛି ବର୍ତ୍ତମାନ କିଛି କହିବ, ଆମେ ତାଙ୍କଠୁ ନ କହିଲା ପର୍ଯ୍ୟନ୍ତ କିଛି ଇନଫର୍ମେସନ। ସେମାନେ ଯେଉଁ ରେଟ୍ଟା ଫିକ୍ସ କରି ଦେଇଥିଲେ, ହଁ କମ୍ପାନୀ ମାନେ ତ ସେମାନେ ତାଙ୍କର ରେଟ୍ ଫିକ୍ସ କରନ୍ତି। ଗଭର୍ଣ୍ଣମେଣ୍ଟ ହଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରୋସିଡ୍ କରିବୁ।